ବନ୍ଧୁଗଣ, ଏମ୍ଏଚ୍ଏସ୍ ଚ୍ୟାନେଲ୍ ତରଫରୁ ମୁଁ ଦେବରାଜ ପ୍ରଧାନ ଦର୍ଶକ ଦର୍ଶିକାମାନଙ୍କୁ ସ୍ୱାଗତ, ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଏକ ଛୋଟିଆ ପ୍ରୟାସ ଜାରି ରଖିଛି, ଯାହାକି ମାଆମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ହେବ। ବିଷୟଟି ଉଚିତ ମନେ କଲେ ଏବଂ ନିଜ ସ୍ୱାମୀ ସେବା କାର୍ଯ୍ୟରେ ନିୟୋଜିତ ହୋଇପାରିଲେ ମୋର ଶ୍ରମ ସାର୍ଥକ ହେବ ବୋଲି ମୋର ଦୃଢ଼ ଆଶା ଏବଂ ବିଶ୍ୱାସ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ହେ ମମତାମୟୀ, ହେ ସ୍ନେହମୟୀ, କରୁଣାମୟୀ, ଚିରବନ୍ଦନୀୟା, ବାତ୍ସଲ୍ୟ ମମତା ଧାରିଣୀ ମାତୃଶକ୍ତିର ଅପାର ମହନୀୟ ଗୁଣକୁ ଶତ ପ୍ରଣାମ। ବନ୍ଧୁଗଣ, ମା ଡାକ କେଡ଼େ ମଧୁର, କେଡ଼େ ହୃଦୟସ୍ପର୍ଶୀ ଏହି ଶବ୍ଦ। ଦୟା, କ୍ଷମା ଏବଂ ମୂର୍ତ୍ତିମନ୍ତର ପ୍ରତୀକ ଏଇ ମା। ମା ହେଉଛନ୍ତି ପରମ ପୂଜନୀୟା, ଅଭିବାଦନୀୟା, ଚିର ପୂଜିତା, ଚିର ବନ୍ଦନୀୟା। କଥାରେ ଅଛି, ଯାର ମା ନାହିଁ ତାର ସାହା ନାହିଁ। ମାର ପନତକାନି ସନ୍ତାନର ସୁରକ୍ଷା କବଚ। ପୁରୁଷ ଏବଂ ନାରୀ ଗୋଟିଏ ଟଙ୍କାର ଦୁଇ ପାର୍ଶ୍ୱ। ବନ୍ଧୁଗଣ, ନମ୍ବର ଏବଂ ଗୋଟେ ଛାପ ଭଳିଆ ନାରୀ ତାର ଅନେକ ରୂପ। ଗୋଟେ କୋଶଳୀ କବିତା ଅଛି ଆଜ୍ଞା। ମା ଏକା ସିନା ଧୁଇଲ ସର ସର ଦେହକେ ଦେଶୀ ଝାରି, ମା ଏକା ସିନେ ଧୁଇଲ ସର ସର ଦେହକେ ଦେଶୀ ଝାରି, ଗୋମୂତକେ ନେଇ ଅସ୍କଟେ ସଂକିଲସି ବନେ କରି, ସଂକିଲସି ବନେ କରି। ମା ଏକା ସିନେ ପେଟ ଶୁଖେଇ ଛୁଆର ଚିନ୍ତା କରସି, ମା ଏକା ସିନେ ପେଟ ଶୁଖେଇ ଛୁଆର ଚିନ୍ତା କରସି, ଜର ତପା ପଡ଼ଲେ ପାଶେ ବସିକରି ଦେହକେ ଶୁଆଲୁଥିସି, ଦେହକେ ଶୁଆଲୁଥିସି, ଦେହକେ ଶୁଆଲୁଥିସି। ମା ଏକା ସିନେ ଯ ଛୁଆର ମନକେ ଚିନ୍ସି, ମା ଏକା ସିନେ ଯ ଛୁଆର ମୁହଁକେ ଚିନ୍ସି, ମା ପନତ କାଲନି ତଲ ଭୟ ସବୁ ଡର ଭୟ ମେଟାସି, ସବୁ ଡର ଭୟ ମେଟାସି, ସବୁ ଡର ଭୟ ମେଟାସି। ଛୁଆର ପାଦେ କଟା ଗଲେ ମାର ଦେହି ଚିଆସି, ଛୁଆର ପାଦେ କଟା ଗଲେ ମାର ଦେହି ଚିଆସି, ଆଖିର ପାଏନ୍ ଧାରେ ବହେଲେ, ଆଖିର ପାଏନ୍ ଧାରେ ବହେଲେ ମାର ରକତ ଶୁକ୍ସି, ମାର ରକତ ଶୁକ୍ସି, ମାର ରକତ ଶୁକ୍ସି। ବିପଦ ଆପଦ ଛୁଆକେ ଗୁଡ଼ାଲେ ହାରି ଗୁହାରି କରସି, ବିପଦ ଆପଦ ଛୁଆକେ ଗୁଡ଼ାଲେ ହାରି ଗୁହାରି କରସି, ସେନ୍ଦୁର ନଡ଼ିଆ ମନାର ଚଢ଼େଇ, ସେନ୍ଦୁର ନଡ଼ିଆ ମନାର ଚଢ଼େଇ ସୁଖର ଆୟସ ମାଗ୍ସି, ସୁଖର ଆୟସ ମାଗ୍ସି। ମା ଏକା ସିନେ ସହି ଲହି କରି ଉଲେ ଦୁଲେ ବଢ଼େଇ ଆନ୍ସି, ମା ଏକା ସିନେ ସହି ଲହି କରି ଉଲେ ଦୁଲେ ବଢ଼େଇ ଆନ୍ସି, ହେଲେ ଛୁଆର ଡେନା ବଜିଲି ଗଲେ, ହେଲେ ଛୁଆର ଡେନା ବଜରି ଗଲେ ଗାୟକେ ପର କରସି, ଗାୟକେ ପର କରସି, ଗାୟକେ ପର କରସି। ମା କେତେବେଳେ ସ୍ନେହମୟୀ ଜନନୀ ରୂପେ ତ କେତେବେଳେ ଅଳିଅଳ କନ୍ୟା ରୂପେ ତ କେତେବେଳେ ମମତାମୟୀ ଭଗ୍ନୀ, କେତେବେଳେ ତ ଅର୍ଦ୍ଧାଙ୍ଗିନୀ ରୂପେ ଆବିର୍ଭୂତ ହୋଇଥାଏ। ସେ ବିଭିନ୍ନ ରୂପରେ ଆବିର୍ଭୂତ ହୋଇ ପ୍ରେରଣା ପ୍ରଦାନ କରିଥାଏ। ନାରୀ ସର୍ବଂସହା ନାରୀ ସଂହାରିଣୀ, ଜାୟ ଜନନୀ ରୂପ, ପ୍ରେରଣାଦାୟିନୀ ରକ୍ଷାକାରିଣୀର ସହିତ ସେ ପୁଣ୍ୟ ଦୀପ। ବନ୍ଧୁଗଣ, ମା ହେଉଛନ୍ ସର୍ବଂସା, ସଂହାରିଣୀ, ପାଳନକର୍ତ୍ତା, ଜାୟା, ଜନନୀ ଏବଂ ପ୍ରେରଣାଦାୟିନୀ। ତାର ସହିତ ଇଏ ହେଉଛନ୍ ରକ୍ଷାକାରିଣୀ ଏବଂ ସେଇଥିପାଇଁ ଏହା ମାଆଙ୍କୁ ଘରର କୁଳଦୀପ ବୋଲି କୁହାଯାଏ। ଆଜ୍ଞା, ପରିବାରନୁ ବଡ଼ ମନ୍ଦିର ନେଇନ, ଭାବଠାନୁ ବଡ଼ ଧନ, ପରିବାରନୁ ବଡ଼ ମନ୍ଦିର ନେଇନ, ଭାବଠାନୁ ବଡ଼ ଧନ, ଚରିତ୍ରନୁ ବଡ଼ ଚେହେରା ନେଇନ ଆଜ୍ଞା, ନିର୍ମଳ ଥଉ ମନ, ନିର୍ମଳ ଥଉ ମନ, ନିର୍ମଳ ଥଉ ମନ। ସଂସ୍କାରନୁ ବଡ଼ ବିଦ୍ୟା ନେଇନ, ପାପ ଠାନୁ ବଡ଼ ଡର, ପାପ କେବେ ହେଲେ ମୁଁ ନେଇ ଦେଖେ, ନିଜର ଆଇକି ପର, ନିଜର ଆଇକି ପର। ବ୍ୟବହାରନୁ ବଡ଼ ସମ୍ମାନ ନେଇନ, ବ୍ୟବହାରନୁ ବଡ଼ ସମ୍ମାନ ନେଇନ, ବଡ଼ ଧନ ଜ୍ଞାନ, କ୍ଷମା ଠାନୁ ବଡ଼ ଶାସ୍ତି ନେଇନ, ମନେ ରଖିଥିବୁ ଧ୍ୟାନ, ମନେ ରଖିଥିବୁ ଧ୍ୟାନ। ବନ୍ଧୁଗଣ, ପରିବାରନୁ ଆମେ ସଂସ୍କାର ଶିଖୁ, ପରିବାରନୁ ଆମେ ସଂସ୍କୃତି ଶିଖୁ, ପରିବାରନୁ ଆମେ ଚାଲିଚଳନ ଶିଖୁ। ତେବେ ପରିବାରରେ ମାଆର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସ୍ଥାନରେ ଚାଣକ୍ୟ ମଧ୍ୟ ପଦେ ଉଦ୍ଧାର କରିଛନ୍ତି ବନ୍ଧୁଗଣ। ମହିଳା ସବୁବେଳେ ଅଗ୍ରଗାମୀ, ସବୁବେଳେ ନମସ୍ୟ। ଆହାରେ ଦ୍ୱିଗୁଣ ସ୍ତ୍ରୀଣାଂ ବୁଦ୍ଧିସ୍ତାତାଂ ଚତୁର୍ଗୁଣା, ଆହାରେ ଦ୍ୱିଗୁଣ ସ୍ତ୍ରୀଣାଂ ବୁଦ୍ଧିସ୍ତାତାଂ ଚତୁର୍ଗୁଣା, ବୁଦ୍ଧିସ୍ତାତାଂ ଚତୁର୍ଗୁଣା, ବ୍ୟବହାରେ ଷଷ୍ଠ ଗୁଣେ କାମାଷ୍ଟେ ଅଷ୍ଟ ଗୁଣା ଶ୍ରୁତ। ମଣିଷ ଠାରୁ ମା ଖାଦ୍ୟପେୟରେ 2 ଗୁଣ ଅଧିକ, ବୁଦ୍ଧିରେ ମାନେ 4 ଗୁଣ ଅଧିକ, ବ୍ୟବହାରେ ଷଷ୍ଠ ଗୁଣ ଅଧିକ ଏବଂ କାମାଷ୍ଟ କ୍ଷେତ୍ରରେ ଅଷ୍ଟ ଗୁଣ ଅଧିକ। ତେଣୁ ନାରୀକୁ, ମାଆକୁ ଅବଳା ଦୁର୍ବଳା ମନେ କରିବା ଉଚିତ ନୁହେଁ ଆଜ୍ଞା। ଭୋକର ଭାଷାକେ ପେଟ ବୁଝିପାରେ, ଭୋକର ଭାଷାକେ ପେଟ ବୁଝିପାରେ, ଆଖିର ଭାଷାକେ ଲୁହ, ଆଖିର ଭାଷାକେ ଲୁହ, ଛୁଆର ଭାଷାକେ ମା ବୁଝିପାରେ ଆଜ୍ଞା। ସତ୍ କିନି କହ, ସତ୍ କିନି କହ, ସତ୍ କିନି କହ। ମା ଡାକ କେଡ଼େ ମଧୁର, କେତେ ହୃଦୟସ୍ପର୍ଶୀ ଏହି ଶବ୍ଦ। ଦୟା ଏବଂ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଏ ମା। ମାନେ ଦୁର୍ଯ୍ୟୋଧନ ଯେତେବେଳେ ମହାଭାରତ ଯୁଦ୍ଧକୁ ଯିବା ପୂର୍ବରୁ ଗାନ୍ଧାରୀଙ୍କୁ ଆଶୀର୍ବାଦ ପାଇ ଭିକ୍ଷା କରି ଯାଇଥିଲେ ବନ୍ଧୁଗଣ, ଗାନ୍ଧାରୀ ପୁତ୍ରର ସମସ୍ତ ପ୍ରକାର ଅପକର୍ମକୁ ସହି ପାଷାଣ ପାଲଟି ଯାଇଥିଲେ। କିନ୍ତୁ ଯେତେବେଳେ ହେଲେ ତ ଯେତେ ଯେତେ ହେଲେ ବି ତ ମାନେ ପୁଅ ନା। ତେଣୁ ସେ ମାଆକୁ, ମା ଦୁର୍ଯ୍ୟୋଧନ ମାନ ଗୋବିନ୍ଦ ଦୁର୍ଯ୍ୟୋଧନକୁ ଅଭିଶାପ ନ ଦେଇ ସେ କହିଥିଲେ, ଯାଅ ପୁଅ, କହିଥିଲେ ଯାଅ ବୀରରଣେ ଧରଣୀ ବକ୍ଷୁ ପାପରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମରେ ହେଉ ଜୟ। ଏଠାରେ ମାର ସଂଜ୍ଞା ଅନେକ, ଯାହାର ବର୍ଣ୍ଣନା କରିବା ସମ୍ଭବ ନୁହେଁ। ମାନବ ସଭ୍ୟତା ସୁରକ୍ଷା ନିମନ୍ତେ ନାରୀ ଚରିତ୍ର ସଂସ୍କାର, ନାରୀ ରହିଥାଉ ତା ମୂଲ୍ୟକୁ ନେଇ ସମ୍ମାନ ବଢ଼ିବ ତାର। ମାନବ ସଭ୍ୟତା ସୁରକ୍ଷା ନିମନ୍ତେ ନାରୀ ଚରିତ୍ର ସଂସ୍କାର, ନାରୀ ରହିଥାଉ ତା ମୂଲ୍ୟକୁ ନେଇ ସମ୍ମାନ ବଢ଼ିବ ତାର। ମାନବ ସଭ୍ୟତାର, ଏ ମଣିଷ ସଭ୍ୟତାର ମାନେ ମଣିଷ ଜୀବନ ଗୋଟେ ଦୁର୍ଲଭ ଜୀବନ ବନ୍ଧୁଗଣ। ତେବେ ଏ ମଣିଷ ସଭ୍ୟତାର ସୁରକ୍ଷା ନିମନ୍ତେ ନାରୀ ଚରିତ୍ର ସଂସ୍କାରଟା ନିହାତି ଆବଶ୍ୟକ। ସରଳତା ଅଟେ ସୌନ୍ଦର୍ଯ୍ୟର ଉତ୍ସ, ଯାହା ପାଇଁ ନାରୀ ଶ୍ରେଷ୍ଠା। ନାରୀର ସମ୍ମାନ ଯେଉଁଠାରେ ଥାଏ ସେ ସ୍ଥାନରେ ସବୁ ନିଷ୍ଠା। ସରଳତା ଏବଂ ସୌନ୍ଦର୍ଯ୍ୟର ଉତ୍ସ ହେଉଛନ୍ତି ନାରୀ ଶ୍ରେଷ୍ଠା। ତେବେ ନାରୀର ସମ୍ମାନ ଯେଉଁଠାରେ ଥାଏ ସେ ସ୍ଥାନ ସବୁବେଳେ ନିଷ୍ଠା, ସଂଯମ, ସଂଯତ ଏବଂ ପରିଷ୍କାର ପରିଚ୍ଛନ୍ନତା ରହେ ବନ୍ଧୁଗଣ। ଆଜ୍ଞା, ନଡ଼ା ଛପରର ଘର ଶ୍ରେଷ୍ଠ ବାସ ଯଦି ନାରୀ ସୁଲ କ୍ଷଣା, ଉଚ୍ଚ ଅଟ୍ଟାଳିକା ତୁଚ୍ଛ ହୋଇଥାଏ ଯଦି ନାରୀ ବାଟ ବଣା। ବନ୍ଧୁଗଣ, ଗୋଟେ ଛୋଟ କୁଡ଼ିଆ ଘରଟେ ଥାଇକିରି ଜଣେ ପତି ପତ୍ନୀ ଛୋଟ ଗୋଟେ ପରିବାରଟେ ବାସ କରୁଥିଲେ, ତାଙ୍କର ମଧ୍ୟରେ ଯଦି ସତ୍ ଚରିତ୍ର ସଦ୍ଗୁଣ ଅଛେ ତାହେଲେ ସେଟା ଯେତେ ଖୁସି ଲାଗ୍ସି। କିନ୍ତୁ ଉଚ୍ଚ ଅଟ୍ଟାଳିକା 2-3 ବିଲ୍ଡିଂ 4 ବିଲ୍ଡିଂ କରିକିରି ଯଦି ସବୁବେଳେ କଳ ଲାଗୁଥିବ ଏବଂ ନାରୀର ଚରିତ୍ର ଯଦି ଦୁଷ୍ଟାମି ଥିବା, ତେବେ ସେ କ୍ଷେତ୍ରରେ ଘର ଧ୍ୱଂସ ହୋଇଯାଏ ବନ୍ଧୁଗଣ, ଯଦି ନାରୀ ଅଟେ ବାଟବଣା। ଆମ ଦେବଭୂମି ଭାରତ ମାର ସ୍ଥାନ ଅତି ଉଚ୍ଚରେ। ଭାରତ ବେଦ ପୁରାଣର ରାଜ୍ୟ ହୋଇଥିବାରୁ ଏଠି ଯେକୌଣସି କ୍ଷେତ୍ରରେ ବାଛ ବିଚାର କରାଯାଇ ନପାରେ, ହେଲେ ମା କ୍ଷେତ୍ରରେ ନୁହେଁ। ଜାତି, ଭାଷା, ସଂସ୍କୃତି ଠାରୁ ଉର୍ଦ୍ଧ୍ୱରେ ମା। ସତୀ ସୀତା ନିଜ ପତିବ୍ରତା ପାଇଁ ଜଗତେ ହୋଇଲେ ଧନ୍ୟା। ସାବିତ୍ରୀ ନିଜର ପରିଚୟ ଦେଇ ମହାସତୀ ଭାବେ ଗଣା। ଦ୍ରୌପଦୀଙ୍କ ତ୍ୟାଗ ଜଗତେ ବିଖ୍ୟାତ, ସହିଷ୍ଣୁତା ଗୁଣେ ଶ୍ରେଷ୍ଠା। ବଶିଷ୍ଠଙ୍କ ନାରୀ ଅରୁନ୍ଧତୀ ଥିଲେ ପ୍ରତି କ୍ଷେତ୍ରେ କାର୍ଯ୍ୟ ନିଷ୍ଠା। ମଦର ଟେରେସା, ଗାର୍ଗୀ ଅବା ମୈତ୍ରୀ, ଲୀଳାବତୀ ପଞ୍ଚ ସତୀ, ସମସ୍ତଙ୍କ ଥିଲା ସ୍ୱତନ୍ତ୍ର ମର୍ଯ୍ୟାଦା, ନାରୀ ଗୁଣର ବିସ୍ତୃତି। ସାବିତ୍ରୀ ନିଜର ପରିଚୟ ଦେଇଥିଲେ। ସେ ଯମଭୁବନରୁ ନିଜର ସ୍ୱାମୀକୁ ବଞ୍ଚେଇ ରଖିଥିଲେ ତାଙ୍କର ସତୀତ୍ୱ ବଳରେ। ଦ୍ରୌପଦୀଙ୍କର ତ୍ୟାଗ, କୁରୁକ୍ଷେତ୍ର ଯୁଦ୍ଧରେ ଯେତେବେଳେ ଶହ ଶହ ସୈନ୍ୟଙ୍କର ମଧ୍ୟରେ, ସମସ୍ତ ପଞ୍ଚୁ ପାଣ୍ଡବଙ୍କର ମଧ୍ୟରେ ଭୀଷଣ ଯୁଦ୍ଧ ହେଉଥିଲା, ମାନି ଦୁର୍ଯ୍ୟୋଧନ ଦୁଶାସନ ମାଧ୍ୟମରେ ଦ୍ରୌପଦୀଙ୍କର କେଶ ବିନ୍ୟାସ କରିକରି ତାଙ୍କୁ ତାଙ୍କର ବସ୍ତ୍ର ଟାଣି ଆଣିଥିଲା। ତେବେ ତାଙ୍କର କେତେ ବା ତ୍ୟାଗ, ତାଙ୍କର କେତେ ବା ଧୈର୍ଯ୍ୟ ନଥିବ ବନ୍ଧୁଗଣ। ତେବେ ସେଇ ପୂର୍ବପୁରୁଷର ନାରୀ, ପୁରାଣ ଯୁଗର ନାରୀ ଏବଂ ବର୍ତ୍ତମାନ ନାରୀ ମଧ୍ୟରେ କୌଣସି ପ୍ରକାର ତଫାତ ନାହିଁ ବନ୍ଧୁ। ମାଆର ପନତ କାନି ଆକାଶ ଠାରୁ ବଡ଼, ଯାହାର ସ୍ନେହ ମମତା ସାଗର ଠାରୁ ଆହୁରି ଗଭୀର, ଯାହାର ସହନଶୀଳତା ଗୁଣ ଆହୁରି କଠିନ, ଯାହାର ହୃଦୟର କୋମଳତା ଫୁଲ ଠାରୁ ଆହୁରି କୋମଳ, ଯାହାର ସ୍ନେହ ଶ୍ରଦ୍ଧାର ତୁଳନା ନାହିଁ, ଯିଏ 10 ମାସ 10 ଦିନ ଗର୍ଭ କଷ୍ଟ ସହି ସନ୍ତାନ ଜନ୍ମ ଦିଏ, ସେଇ ସ୍ନେହମୟୀ, ମମତାମୟୀ, କରୁଣାମୟୀ, ଅଭୟ ପ୍ରଦାନୀ, ଦୁଃଖ ବିନାଶିନୀ ମାଆର ପାଦ ପଦ୍ମରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ନାରୀ ଯଦି ହେବ ପ୍ରେରଣା ଦାୟିନୀ ତୁମରି ପଛ ପଟରେ, ପ୍ରତି କ୍ଷେତ୍ରେ ତୁମେ ସଫଳ ହୋଇବ, ସୁନାମ ଥିବ ସାଥିରେ। ନିଜର ସ୍ତ୍ରୀ, ନିଜର ସହଧର୍ମିଣୀ ମା ନିଜର ପ୍ରେରଣାଦାୟୀ, ଉତ୍ସାହ ପ୍ରଦାନକାରୀ, ବଳ ଦିଅନ୍ତି। ତୁମର ପଛ ପଟରେ ଯଦି ବେକ୍ ପାର୍ଶ୍ୱରେ ଯଦି ମା ଅଛନ୍ତି, ମହିଳା ଅଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସଫଳ ନିଶ୍ଚିତ, ଏଥିରେ ସନ୍ଦେହର ଅବକାଶ ନାହିଁ ବନ୍ଧୁଗଣ। ନାରୀର ପ୍ରେରଣା ଦିଏ ଉଦ୍ଦୀପନା, ହୋଇଥାଏ କାର୍ଯ୍ୟ ସିଦ୍ଧି। ନାରୀ ପ୍ରତାରଣା ଆଣେ ପ୍ରବଞ୍ଚନା, କ୍ଷୟ ହୁଏ ବଳ ବୁଦ୍ଧି। ନାରୀ ଏନକରେଜମେଣ୍ଟ କରେ, ଏନକରେଜ କରେ, ପ୍ରେରଣା ଦିଏ ଏବଂ କାର୍ଯ୍ୟସିଦ୍ଧି ପୁରୁଷ ନିଶ୍ଚିତ ଭାବରେ ହେଇଥାଏ। ନାରୀ ପ୍ରେରଣା ଆଣେ ଏବଂ ପ୍ରବଞ୍ଚନା କ୍ଷୟ, ବଳବୁଦ୍ଧି କ୍ଷୟ। ଯଦି ସେ ନାରୀ ତରଫରୁ ଆମେ ଯଦି ପ୍ରବଞ୍ଚନା ଶୁଣିବା, ପ୍ରବଞ୍ଚନା ଆଣେ, ପତି ପତ୍ନୀ ମଧ୍ୟରେ ଯଦି ତାଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ତେବେ ନିଜର ସ୍ୱାମୀର ବଳବୁଦ୍ଧି କ୍ଷୟ ବୁଦ୍ଧି ନିଶ୍ଚିତ ଭାବେ ହୁଏ। ଏଠାରେ ଏକ ସୁନ୍ଦର ଶ୍ଳୋକ ଅଛି ବନ୍ଧୁଗଣ। କ୍ରୋଧେ ଦାସୀ ରତେ ବେଶ୍ୟା ଭଜନେ ଜନନୀ ସମା, ଆପଦେ ମନ୍ତ୍ରିଣାଂ ବୁଦ୍ଧି ସା ପ୍ରିୟା ପ୍ରାଣବଲ୍ଲଭୀ। କ୍ରୋଧେ ଦାସୀ ରତେ ବେଶ୍ୟା। ପୂର୍ବ କାଳରେ ରାଣୀମାନଙ୍କର ପଛରେ ଟୁକି ଦାସୀମାନେ ଥାନ୍ତି, ଦାସୀ ପରିବାରୀ ଥାନ୍ତି ନା ରାଣୀଙ୍କର ସେବା ଶୁଶ୍ରୂଷା କରିବା। ରାଣୀ ଯଦି ଟିକେ କ୍ରୋଧ ହେବେ, ରାଗରେ ଜର୍ଜରିତ ହେବେ, ପଛ ପାର୍ଶ୍ୱକୁ ଏମିତି ଦେଖିବେ, ତାହେଲେ ଦାସୀମାନେ ବହୁତ ଭୟ କରନ୍ତି। ରତେ ବେଶ୍ୟା ଭୋଜନେ ଜନନୀ ସମ। ତେବେ ସ୍ତ୍ରୀ ଏମିତି ହେଉଥିବା କଥା ଯେ ମା ଯେମିତି ନିଜ ପୁଅ ପାଇଁ ଯେଉଁ ତାକୁ ମୂଳରୁ ଜନ୍ମ ଦେଇଛି, ତ ମା ନିଶ୍ଚିତ ଭାବରେ ପୁଅର ଖାଦ୍ୟପେୟ ଏବଂ ତାର ସଂସ୍ପର୍ଶରେ ନିଶ୍ଚିତ ଭାବରେ ଅଛି। ତେବେ ମାଆର ରୂପ ମଧ୍ୟ ସ୍ତ୍ରୀ ଗ୍ରହଣ କରିବା ଉଚିତ। ସା ପ୍ରିୟା ପ୍ରାଣବଲ୍ଲଭୀ, ତାକୁ ଆମେ ଉପଯୁକ୍ତ ସ୍ତ୍ରୀ ଏବଂ ଲକ୍ଷ୍ମୀବନ୍ତୀ ବୋଲି କହିବା। ନାରୀ ପାଇଁ ରାମ ଆଜ୍ଞା 14 ବର୍ଷ ବନବାସ ଯାଇଥିଲେ। ନାରୀ ପାଇଁ ରାବଣ ବଧ ହୋଇଥିଲା, ନାରୀ ପାଇଁ ବଳିବଦ୍ଧ ହୋଇଥିଲା, ସେଇ ନାରୀ ପାଇଁ ମହାଭାରତ ଯୁଦ୍ଧ ମଧ୍ୟ ହୋଇଥିଲା। ଏଇଟା ଆପଣମାନେ ଜାଣିଛନ୍ତି। ସେ ଯୁଗେ ଯୁଗେ ବନ୍ଦନୀୟା ଏବଂ ପୂଜନୀୟା ମା ଏବଂ ନାରୀ। ବୈଦିକ ଯୁଗରୁ ଆରମ୍ଭ କରିକିରି ଏ ପର୍ଯ୍ୟନ୍ତ ନାରୀକୁ ଉଚ୍ଚ ଆସନରେ ଦିଆଯାଇଛି। କୁନ୍ତି, ତାରା, ବିଶ୍ୱବରା, ମନ୍ଦୋଦରୀ, ସୀତା, ସାବିତ୍ରୀ, ଲୀଳାବତୀ, ଗାର୍ଗୀ, ଲୋପାମୁଦ୍ରା, ପଦ୍ମିନୀ, ଦୁର୍ଗାବତୀ, ମୀରାବାଇ, ଲକ୍ଷ୍ମୀବାଇ ପ୍ରଭୃତି ନାରୀମାନଙ୍କର ବୀରତ୍ୱ ଏବଂ ପତିଭକ୍ତି ପାଣ୍ଡିତ୍ୟ ଏବେ ବି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଅଛି। ନାରୀ ନୁହେଁ ଖାଲି ଭୋଗ୍ୟ ବସ୍ତୁ ଜାଣ, ସେ ଅଟେ ମୁକ୍ତିର ପଥ। ନିଜର ଆଖିକୁ ବଦଳାଇ ଦେଲେ ଚଳାଅ ଜୀବନ ରଥ। ନାରୀ ଜଣେ ଏମିତି ଜଣେ ଭୋଗ୍ୟ ବସ୍ତୁ ନୁହେଁ ବନ୍ଧୁ, ଏ ହେଉଛି ଜୀବନର ଦିଗ୍ଦର୍ଶକର ପଥ। ଏ ରାସ୍ତା ଦେଖେଇବ, ଏ ଲାଇଟ୍, ଏ ଆଲୋକ ପ୍ରଦାନ କରିବ। ହେ ପୁରୁଷ ଭାଇ, ନାରୀକୁ ସମ୍ମାନ ଦିଅ ଶୁଭ ଚିନ୍ତନରେ, ଯାହାର କୃପା ଓ ମମତା ପାଇବ ଜୀବନ ଚଳା ପଥରେ। ସମ ବଦଳିବା ସଙ୍ଗେ ସଙ୍ଗେ ଶିକ୍ଷା, ସଂସ୍କୃତି, ପରମ୍ପରା, ଐତିହ୍ୟ ଏଇସବୁ ବି ବଦଳି ଯାଇଛି। ତେଣୁ ନାରୀକୁ ଅବଳା ଦୁର୍ବଳା ମନେ କରିବା ମାନେ ଠିକ୍ ନୁହେଁ, ତାକୁ ଅବହେଳା ଓ ଅବମାନନା କରାଯାଉଛି। ଏବେ କନ୍ୟା ଭ୍ରୂଣ ହତ୍ୟାର ଚିନ୍ତାର ବିଷୟ। ବର୍ତ୍ତମାନ ପୁରୁଷମାନଙ୍କର ତୁଳନାରେ ମହିଳାମାନଙ୍କର ସଂଖ୍ୟା କମ୍, ଏହା ମଧ୍ୟ ଗୋଟେ ଉଦ୍ବେଗର ବିଷୟ। ମାଆମାନଙ୍କ ପାଇଁ, ସମସ୍ତ ମହିଳାମାନଙ୍କ ପାଇଁ ଗୋଟେ ମେସେଜ, ମାଆମାନେ ନମସ୍କାର, ଗୋଟେ ବାର୍ତ୍ତା, ଏଟାକୁ ଠିକ୍ ହିସାବରେ ମାଆମାନେ ଗ୍ରହଣ କରିବେ ବୋଲି ମୋର ଦୃଢ଼ ଆଶା ଏବଂ ବିଶ୍ୱାସ। ଏହାକୁ ଉଚିତ ମନେ କରି ମନ ଭିତରେ ହୃଦୟଙ୍ଗମ କରିପାରିଲେ, ଠିକ୍ ଭାବରେ ସ୍ଥାନ ଦେଇ ଗ୍ରହଣ କରିପାରିଲେ ମୋର ସାମାନ୍ୟ ଗୋଟେ ଛୋଟିଆ ପ୍ରୟାସ ସଫଳ ହେବ ଏବଂ ମୋର ଶ୍ରମ ସାର୍ଥିକ ଏବଂ ଦୃଢ଼ ଆଶା ଏବଂ ବିଶ୍ୱାସ। ଘର ଭଙ୍ଗା ନାରୀ ସ୍ୱାମୀ କାନେ କୁହେ ଅଳଗା ହୋଇବା ଆମେ, ବିଚରା ସେ ସ୍ୱାମୀ ପଥ ଉଡ଼ି ଯାଇ ନାରୀର ଅଙ୍ଗିତ ମାନେ। ଯେଉଁ ମା ମାନେ ଗୋଷ୍ଠୀ ମଧ୍ୟରେ ରହିବାକୁ ଚାହାନ୍ତି, ସେଇ ମା ମାନେ ଘର ମଧ୍ୟ ଭାଙ୍ଗି ଦିଅନ୍ତି। ନିଜର ସ୍ୱାମୀକୁ ମାନନ୍ତି ନାହିଁ, ପରିବାରକୁ ମାନନ୍ତି ନାହିଁ, ବୟୋଜ୍ୟେଷ୍ଠ ଲୋକ ମଧ୍ୟ ମାନନ୍ତି ନାହିଁ। ଘର ଭଙ୍ଗା ନାରୀ ସ୍ୱାମୀ କାନେକୁ ସ୍ୱାମୀକୁ ନିଜ ଆତ୍ମୀୟତା କରିଦିଏ ଏବଂ ସେଇ ଘରକୁ ସେ ଭାଙ୍ଗି ଦିଏ। ବାପା, ମା, ଭାଇ, ଭଉଣୀ କାହାକୁ ସେବା ଶୁଶ୍ରୂଷା ଦେବାରେ ତାର ମନ ନଥାଏ। ଘର ମଧ୍ୟରେ ଥିବା ସ୍ନେହ ଏବଂ ପ୍ରେମ ନୀତି ଜଳି ଜଳି ଯାଏ, ଶେଷରେ ଏହାର ଦୁଃଖଦ କୁଫଳ ଲୋକ ହସା କରି ଥାଏ। ତେବେ ଏପରି ଘର ପାଉଁଶ ଏବଂ ଛାରଖାର ହେଇଯାଏ। ତେଣୁ ମା ମାନଙ୍କର ଉପରେ ନିର୍ଭରଶୀଳ। ଜନନୀ ଜନ୍ମଭୂମିଶ୍ଚ, ତେଣୁ ସ୍ୱର୍ଗାଦପି ଗରୀୟସୀ ବୋଲି କୁହାଯାଏ। ତାଙ୍କ ପାଖେ ମାନ୍ୟ ଅଛେ, ତାଙ୍କର ପାଖେ ତାନ୍ୟ ଅଛେ, ସେ ହେଉଛନ୍ ଲକ୍ଷ୍ମୀ ହୁଅନ୍ତି ଏବଂ ସେ ମଧ୍ୟ ଜଣେ ଭିନ୍ନ ଧରଣର କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ବାପା, ମା, ଭାଇ, ବରିଷ୍ଠ କନିଷ୍ଠ ମିଶି ରହିଥାନ୍ତି ଘରେ, ନିଜ ସ୍ୱାର୍ଥ ପାଇଁ ସବୁ ତୁଚ୍ଛ କରି ପାଚେରୀ ଉଠେ ଦୁଆରେ। କେତେ ସୁନ୍ଦର ଭାବରେ ମା, ବାପା, ଭାଇ, ଭଉଣୀ ସମସ୍ତେ ମିଶିକି ରହନ୍ତି। କିନ୍ତୁ ଯଦି ସୁଲକ୍ଷଣୀ ସ୍ତ୍ରୀ ହେଇଥିବ, ଏଇସବୁକୁ ସବୁଦିନ ପାଇଁ ବଜାୟ ରଖିବ ଏବଂ କୁଳକ୍ଷଣୀ ସ୍ତ୍ରୀ ହେଇଥିବ, ନିଜର ସ୍ୱାର୍ଥ ହାସଲ ପାଇଁ ସେ ଏଇସବୁ ଘରକୁ ଛାରଖାର କରିଦେବ। ଆଧୁନିକ ସମୟରେ ଇନ୍ଦିରା ଗାନ୍ଧୀ, ମହାମାନ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରତିଭା ସିଂ ପାଟିଲ ପ୍ରଭୃତି ନାରୀମାନଙ୍କର କାର୍ଯ୍ୟଶୈଳୀ ଅତୀବ ମହତ୍ତ୍ୱପୂର୍ଣ୍ଣ। ଏବେ ସମାଜରେ ବଧୂ ନିର୍ଯାତନା, ବଧୂ ହତ୍ୟା ଭଳି ଅମାନବୀୟ ଏବଂ ନିଷ୍ଠୁରତାପୂର୍ଣ୍ଣ କାର୍ଯ୍ୟମାନ ଦେଖିବାକୁ ମିଳିଛି ଏବଂ ମିଳୁଛି। ଶିଶୁ ବି ଦିନେ ଶାଶୁ ବି ଦିନେ ବୋଉ ଥିଲା, ଏକଥା ଶାଶୁମାନେ ମନେ ରଖିବା ଉଚିତ। ଶାଶୁର ଝିଅ ଦିନେ ପର ଘରକୁ ଯିବ ବୋଉ ହେଇକିରି, ଏ କଥା ଶାଶୁମାନେ ମନେ ରଖିବା ଉଚିତ। ତେଣୁ ଆଜିର ଶାଶୁମାନେ ବୋଉକୁ ଝିଅ ବୋଲି ଦେଖିବା ଉଚିତ ବୋଲି ମୁଁ ମାଆମାନଙ୍କର ପାଖରେ ନିବେଦନ କରୁଛି। ନାରୀ ସୃଷ୍ଟିକାରୀ, ତାକୁ ଅବହେଳା କରାଯିବା ଅନୁଚିତ। ପୁଅ ସହିତ ଝିଅର ସମାନ ଅଧିକାର ଅଛି। ଝିଅମାନେ ଏବେ ପ୍ରତ୍ୟେକ କ୍ଷେତ୍ରରେ ପୁରୁଷମାନଙ୍କର ସମକକ୍ଷ ହେଲେଣି, କୌଣସି କ୍ଷେତ୍ରରେ କମ୍ ଗୁଣ ନୁହେଁ। ବର୍ତ୍ତମାନ ପଞ୍ଚାୟତ ଠାରୁ, ଗାଁ ମିଟିଂ ଠାରୁ, ଜିଲ୍ଲା ଠାରୁ, ଚାକିରି କ୍ଷେତ୍ରରେ, ସଭା ସମିତିରେ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଅଧିକାଂଶ ମହିଳା ନହେଲେ କୌଣସି ମିଟିଂ କୋରମ୍ ହେଇପାରିବ ନାହିଁ। ନାରୀ ସଂଗାରିଣୀ, ମାଆର ଆଶୀର୍ବାଦ ପୁଅ ପାଇଁ ହିତକର ହୋଇଥାଏ। କଥାରେ ଅଛି ଆଜ୍ଞା, ମା ଥିଲା ପୁଅ ଡରେନି, ଆର୍ ମା ଥିଲା ପୁଅ ହାରେନି, ଆଜ୍ଞା ବାପ ଥିଲା ପୁଅ, ବାପ ଥିଲା ପୁଅ ଡରେନି। ଏଠାରେ ଜ୍ଞାନୀ ଏ ପି ଜେ ଅବଦୁଲ କଲାମ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଇଛନ୍, ମାନେ home is dark without life and mother is dark, father is, home is dark without mother and life is dark without father. ନାରୀ ହେଉଛି ଗୃହର ଲକ୍ଷ୍ମୀ। ନାରୀ ପ୍ରତି ଅତ୍ୟାଚାର କରେ ଗୃହରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି ଆଜ୍ଞା, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ସୁତରାଂ ଆଜି ମହାନ ଦିବସରେ ମୁଁ ଏତିକି କହିବି ଯେ ଆମେ ସମସ୍ତେ ନାରୀ ସମାଜକୁ ଉଚିତ ସମ୍ମାନ ପ୍ରଦର୍ଶନ କରିବା ସହିତ ନାରୀ ଜାତିକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ବଜ୍ର ଶପଥ ନେବା। ସେମାନଙ୍କର ଉପରେ ହେଉଥିବା ନିର୍ଯାତନା, ଅତ୍ୟାଚାର ଉପରେ ଆମେ ବିରୋଧ କରିବା ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ କାମନା କରିବା। ଉପଯୁକ୍ତ ମା ପାଇଁ, ଉପଯୁକ୍ତ ନାରୀ ପାଇଁ ସାମାନ୍ୟ ଟିକେ ସୂଚନା, ଟିକେ ଝଲକ, ଗୋଟେ ମେସେଜ। ଗୁଣ ନାଇଁ ଥିଲେ ଚେହେରା ବେକାର, ଚେହେରାର କାଇଁ ମୂଲ। ଗୁଣ ନାଇଁ ଥିଲେ ଚେହେରା, ଗୁଣ ନାଇଁ ଥିଲେ ଚେହେରା ବେକାର, ଚେହେରାର କାଇଁ ମୂଲ। ଗୁଣ ଲାଗି ସିନେ ଦେଇ ଗଛ ଫୁଟି ମହକେ ଜୀବନ ଫୁଲ, ମହକେ ଜୀବନ ଫୁଲ। ଆଜ୍ଞା ଦେଖିଛନ୍ ଗୋଟେ ମଲ୍ଲି ଫୁଲ ଏବଂ ଗୋଟେ ଫଲସା ଫୁଲ ତୁଳନା କରନ୍ତୁ। ଗୋଟେ ଛୋଟ ଜିନିଷ ହେଇଥିଲେ ମଧ୍ୟ ତାର ମହକ, ତାର ଗୁଣ ବହୁ, କିନ୍ତୁ ଲାଲ ଜର ଜର ଦିଶୁଥିବା ଫଲସା ଫୁଲ ଦୂରରୁ ଥାଇକିରି କୌଣସି କାମରେ ଲାଗେନି ଏବଂ ଲୋକଙ୍କର ମନକୁ ଟାଣି ନିଏ। ଯେତେବେଳେ ଶୁଙ୍ଘି ଦେଲା ପରେ ତାର ମହକ କି ବାସ କି କିଛି ନାହିଁ। ଠିକ୍ ସେନ୍ତା ଗୁଣ ନାହିଁ ଥିଲେ ଚେହେରା ବେକାର, ଗୁଣ ଯଦି ନାଇଁ ନ ବିଭିନ୍ନ ପ୍ରକାର ଡିଜାଇନ ସାଜସଜ୍ଜା ହେଇକିରି କିଛି ଲାଭ ନାଇଁ ନ ବନ୍ଧୁ। ଗୁଣ ଲାଗି ସିନା ଦେଇ ଗଛ ଫୁଟି ମହକେ ଜୀବନ ଫୁଲ। ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଦୁଷ୍ମନ୍ତ ଶକୁନ୍ତଳା କାବ୍ୟରେ ନାରୀ ଶିକ୍ଷା ପରେ ଗୋଟେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଛନ୍ତି ମାଆମାନଙ୍କୁ, ଯେ ନାରୀମାନଙ୍କର ସ୍ୱାମୀ ଈଶ୍ୱର, ନାରୀମାନଙ୍କର ସ୍ୱାମୀ ଛଡ଼ା କେହି ଭଗବାନ ନୁହନ୍ତି। ସ୍ୱାମୀଙ୍କର ଚରଣଟା ତାର ପାଇଁ ଗୋଟେ ସ୍ୱର୍ଗର ଚାନ୍ଦ। ଯେପରିକି ମା ଲକ୍ଷ୍ମୀ ବିଷ୍ଣୁଙ୍କର ସଙ୍ଗିନୀ ଥିଲେ ଏବଂ ସ୍ୱାମୀ ପ୍ରୀତି ଅପବର୍ଗ ଥିଲେ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ। ନିଜର ସ୍ୱାମୀ ଗୁରୁ, ନିଜର ସ୍ୱାମୀ ହେଉଛନ୍ ଟିଚର, ଶିକ୍ଷକ, ସ୍ୱାମୀ ହେଉଛନ୍ ପରମ ବାନ୍ଧବ, ସ୍ୱାମୀର ସାଙ୍ଗ ହେଉଛନ୍, ସ୍ତ୍ରୀର ସାଙ୍ଗ ହେଉଛନ୍ ସ୍ୱାମୀ, ସ୍ତ୍ରୀର ସାଙ୍ଗ ହେଉଛନ୍ ସ୍ୱାମୀ। ସ୍ୱାମୀ ଛଡ଼ା ସ୍ତ୍ରୀର ଅନ୍ୟ କୌଣସି ସାଙ୍ଗ ନାହିଁ, ନୋ ଫ୍ରେଣ୍ଡ। ସ୍ୱାମୀ ସେବା ନାରୀ ଧର୍ମ। ତେଣୁ ସ୍ୱାମୀଙ୍କୁ ପାଦ ସେବା କରିବା, ତାଙ୍କର ସମସ୍ତ ପ୍ରକାର ସେବା ଶୁଶ୍ରୂଷା କରିବା ନାରୀର ହେଉଛି ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ। ମା ଘରୁ ଶକୁନ୍ତଳାକୁ ଯେତେବେଳେ ବିଦାୟ କରିଛନ୍ତି ମା ଏବଂ ବାପା, ଝିଅ ବନ୍ଦାପଣା ସମୟରେ ଏଇଟା ନିଜର ଝିଅକୁ ଶିକ୍ଷାଦାନ କରୁଛନ୍ତି ଯେ ଦୁଷ୍ମନ୍ତର ଏମିତି ସେବା କରିବ। କେମିତି ମାଧୁର୍ଯ୍ୟ ଏବଂ ଚମତ୍କାରିତା ବର୍ଣ୍ଣନା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର। ସେ ଯାହା କହିବେ ଦୁଷ୍କର ହେଲେ ପାଳନେ ହେବୁ ତତ୍ପର। ଏଠାରେ କବି ବର୍ଣ୍ଣନା କରିଛନ୍ତି ବନ୍ଧୁଗଣ ଯେ ସ୍ୱାମୀ ଭୁଲ ଜିନିଷକେ କହିଲେ ବି ସ୍ୱାମୀ ମାନବାର ଲାଗି ବାଧ୍ୟ। ଥରେ ଯା ବାରିବେ ଆଉ ତଇଁ ତେବେ ହେବୁ ନାହିଁ ଅଗ୍ରସର। ସ୍ୱାମୀ ଯେଉଁ ସ୍ଥାନକୁ ଯଦି ନାସ୍ତି କରିଦେବେ, ଡିନାଏ କରିଦେବେ, ଏ ଠାନକେ ନେଇ ଯା, ସେ କାମ ନେଇ କର, ନିଜର ସ୍ତ୍ରୀ ନିଜର ସହଧର୍ମିଣୀ ମାନିବାକୁ ବାଧ୍ୟ। ନଣନ୍ଦ ଅଳିରେ କେବେ ନ ଚଳିବୁ ଅଧିକେ କରିବୁ ସ୍ନେହ, ବିମନା ହେଲେ ସେ କୋଳକୁ ଆଣିବୁ ଆଉ ସୀତା ମୁଖ ଦେହ। ଆଜ୍ଞା, ପ୍ରତ୍ୟେକ ପରିବାରରେ ଭାଇ ଥାନ୍ତି, ନଣନ୍ଦ ଥାନ୍ତି, ନିଜର ପିତା ମାତା ଥାନ୍ତି। ତେବେ ନିଜର ସ୍ତ୍ରୀର ଯଦି ମାନେ ସ୍ୱାମୀଙ୍କର ଭଉଣୀ ଅଛନ୍ତି, ତାଙ୍କୁ ସେ ମାନ୍ୟ କରିବ ନଣନ୍ଦ। ନଣନ୍ଦ ଯଦି କେବେ ଯଦି ଅଳି କରସନ୍, ସେ ଅଳିରେ କେବେ ବି ନିଜର ସ୍ତ୍ରୀ ବିମନା ହେବେ ନାହିଁ, ନିଜର ନଣନ୍ଦଙ୍କୁ ଆହୁରି ସ୍ନେହ କରିବେ। ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି। ନିଜର ସ୍ତ୍ରୀ ତାଙ୍କର ଦେବତୁଲ୍ୟ କିଏ? ଶାଶୁ ଏବଂ ଶ୍ୱଶୁର। ସବୁବେଳେ ତାଙ୍କର ପାଦ ପୂଜା କରିକିରି ତାଙ୍କର ସେବା ଶୁଶ୍ରୂଷା କରୁଥିବେ। ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି। ନିଜର ସ୍ୱାମୀ ଏବଂ ନିଜର ସ୍ତ୍ରୀର ବଡ଼ ସମ୍ପଦ ହେଲେ ମା, ବାପା ଏବଂ ଶାଶ ଏବଂ ଶ୍ୱଶୁର। ତ ବନ୍ଧୁଗଣ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାର ଥାଏ ଶ୍ରଦ୍ଧା ଆଶୀର୍ବାଦ, ତଥାପି ବୁଝେ ନା ଏ ମଣିଷ କାହିଁ ସେ ମାର ଦୁଃଖ କାନ୍ଦ। ଗୋଟେ ଜଣେ ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାର ଶ୍ରଦ୍ଧା ଏବଂ ଆଶୀର୍ବାଦ ଥାଏ, ପୁଅ ପ୍ରତି ତାର ସ୍ନେହ ମମତା ଥାଏ। ତେବେ ମା ବାପାଙ୍କୁ ବର୍ତ୍ତମାନ ସେବା ସେବା ଏବଂ ଶୁଶ୍ରୂଷା କରିବା ନିହାତି ବିଧେୟ। ଏଟା ଆମର କୁଲତା ସମାଜ ସଂସ୍କୃତି। ସୃଷ୍ଟିର ଅମୃତ ବିନ୍ଦୁ ଅଟେ ମା, ତଥାପି ମମତାର ଉତ୍ସ କରୁଣାର ସିନ୍ଧୁ ଜୀବନ କ୍ଷେତ୍ରରେ ସବୁଜିମା ମା ଗଛ। ସୃଷ୍ଟିର ଅମୃତ ହଉଛେ ବିନ୍ଦୁ ହଉଛେ ମା। ତେବେ ମାର ସେବା କରିବା ଆମର ସମସ୍ତଙ୍କର କବିତା ଉଚିତ। କରୁଣାର ସିନ୍ଧୁ, ଦୟା ରୂପକ ସମୁଦ୍ର, ଦୟା ରୂପକ ସମୁଦ୍ର ମାର ଶରୀରରେ ଭରପୁର ସବୁଜିମା ମା ଗଛ। ଯେଉଁ ବ୍ୟକ୍ତି ଗୃହେ ମା ରହେ ନାହିଁ ତା ଜାୟା ବ୍ୟଭିଚାରିଣୀ। ଦେଖୁন ବନ୍ଧୁଗଣ, ଯେନ୍ ଘରେ ଯଦି ମା ନାଇଁନ, ମା ପ୍ରତି ସେବା ନାଇଁନ, ସମ୍ମାନ ନାଇଁନ, ତାର ଜାୟାଟା ବ୍ୟଭିଚାରିଣୀ। ଠିକ ମନେ କରୁ ସେ ଗୃହକୁ ଶୀଘ୍ର ସେ ଘରକେ ନିଶ୍ଚିତ ଭାବରେ ଛାଡ଼ିଦେବେ ଏବଂ ପ୍ରତି କ୍ଷେତ୍ରେ ମାନହାନି। ତେଣୁ ମର୍ଯ୍ୟାଦାଜନକ ଶବ୍ଦ ଅଟେ ମା, ସେ ଅଟେ ପରମ ପୂଜ୍ୟା। ମାର ଶବ୍ଦକୁ ସମ୍ମାନ ଦିଅ, ପାଖେ ବସି ରୋଗଶଯ୍ୟା, ପାଖେ ବସି ରୋଗଶଯ୍ୟା, ପାଖେ ବସି ରୋଗଶଯ୍ୟା। ବନ୍ଧୁଗଣ, ଧନ୍ୟବାଦ ଦର୍ଶକ ଦର୍ଶିକା, ଆପଣମାନଙ୍କର ମନଛୁଆଁ ନିଶ୍ଚିତ ଭାବରେ ହେଇପାରିଥିବ। ଯଦି ଭଲ ବୋଲି ହୃଦୟଙ୍ଗମ କରିପାରିଛନ୍ତି ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍କୁ ଭୁଲିବେ ନାହିଁ। ଧନ୍ୟବାଦ ବନ୍ଧୁଗଣ, ଆଗାମୀ ଅଧ୍ୟାୟରେ ପୁଣି ସାକ୍ଷାତ ହେବା। ନମସ୍କାର।